ନରସିଂହ ମିଶ୍ର ଯୋଉ ସ୍ତରର ନେତା, ଯୋଉ ଦିଗ୍ଗଜ ନେତା ଏବଂ ଓଡିଶା ରାଜ୍ୟର ଜଣେ ଅନୁଭବୀ ନେତା, ତାଙ୍କ ବିଷୟରେ ସୋନାଲି ମ୍ୟାଡମ ଯୋଉ ଭଳିଆ ଭାବରେ କହୁଛନ୍ତି, ମୁଁ ତାକୁ ସହଜରେ ଗ୍ରହଣ କରୁନାହିଁ। ଏଇଥିପାଇଁ ନରସିଂହ ମିଶ୍ରଙ୍କର ଅନୁଭୂତି ଅଛି, ତାଙ୍କର ଅନୁଭବ ଅଛି ଯେ ରାଜ୍ୟରେ ଯେତେ କେସ କୁ ବର୍ତ୍ତମାନ ସିବିଆଇ କୁ ତଦନ୍ତ ଭାର ଦିଆଯାଇଛି ଏବଂ ମାନ୍ୟବର ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶରେ ଯୋଉ ଚିଟ୍ଫଣ୍ଡ କେସ ସିବିଆଇ ତଦନ୍ତ କରୁଛନ୍ତି, ସିବିଆଇ ର ସେଇ କେସ ରେ ଅଗ୍ରଗତି କଣ, ବ୍ଲାକ୍ ରୋଡ କେସ ରେ ସିବିଆଇ ର ଅଗ୍ରଗତି କଣ, ଦେବୀନାଇ ଚିଠି କଥା ଆପଣ ଦେଖିଛନ୍ତି। ତେଣୁ ଯେହେତୁ ସିବିଆଇ ଓଡିଶାରେ ଯୋଉ ଯୋଉ ରାଜନୀତି ବିଜେଡି ବିଜେପି ଯୋଉ ରାଜନୀତି ଚାଲିଛି, ସିବିଆଇ ଏଠି ତାର ଫଣା ତାକୁ ବନ୍ଦ କରିକି ରଖିଛନ୍ତି। ସେଥିପାଇଁ ସିବିଆଇ ଉପରେ ନରସିଂହ ମିଶ୍ରଙ୍କର ବିଶ୍ୱାସ ଦେଇପାରିଲା ନାହିଁ, ସେଇଥିପାଇଁ ସେ ହାଇକୋର୍ଟ ମନିଟର ଏସ୍ଆଇଟି ଦାବି କରିଥିଲେ ଏବଂ ନ୍ୟାୟପାଳିକା ଉପରେ ଯେହେତୁ ଆମର ସର୍ବୋଚ୍ଚ ସମ୍ମାନ ଅଛି ବିଶ୍ୱାସ ଅଛି, ସେଇଥିପାଇଁ ହାଇକୋର୍ଟ ମନିଟର ଏସ୍ଆଇଟି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣତନ୍ତ୍ର ମନ୍ଦିର ବିଧାନସଭାରେ ସନ୍ତୋଷ ବାଲା ଯୋଉ ଚିଠି ଲେଖିଥିଲେ ମାନ୍ୟବର ହାଇକୋର୍ଟକୁ, ସେ ଚିଠିକୁ ମାନ୍ୟବର ହାଇକୋର୍ଟ ପାଇଲା ପରେ ତାକୁ ପ୍ରତ୍ୟାଖ୍ୟାନ କରିକି ସରକାରକୁ ଜଣେଇ ଦେଇଛନ୍ତି। କିନ୍ତୁ ସରକାର କୋଉ ଉଦ୍ଦେଶ୍ୟରେ ସେ କଥାକୁ ଲୋକଲୋଚନକୁ ଆଣିଲେ ନାହିଁ, ତାଙ୍କ ସମସ୍ତ ମାନେ ମୁଖପାତ୍ର ମାନେ କହିଲେ ନାହିଁ ଏବଂ ତାଙ୍କର ନେସନାରୀ ଏକଥା କହିଲେ ନାହିଁ। ମୁଁ ପ୍ରଥମେ କହିଛି ସେ ନୟାଗଡ଼ରେ ଯୋଉ ଚାର୍ଜସିଟ୍ ଦାଖଲ ହେଇଛି ସେଟା ଏସ୍ଆଇଟି ର ଚାର୍ଜସିଟ୍, ସେଟା ହାଇକୋର୍ଟ ମାନିଟର ଏସ୍ଆଇଟି ର ଚାର୍ଜସିଟ୍ ନୁହଁ। ତେଣୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ କି ଧୋକା ଦେବେ, ତେବେ ନରସିଂହ ମିଶ୍ର କଣ ବାହା ମାନିଲେ?